କୁସୁର୍ଲା ନୀଳକଣ୍ଠେଶ୍ୱର ମନ୍ଦିରରେ 69ତମ ମକର ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୁସୁର୍ଲା ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିରଠାରେ ମହାସମାରୋହର ସହ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମିତିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାନୁଆରୀ 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ମେଳା ଅନୁଷ୍ଠିତ ହୋଇଥିଲା। ନେଉଳ ଘର ପ୍ରବେଶ, ମନ୍ଦିରରେ ନୂତନ ଧ୍ୱଜ ଲଗାଯିବା ପରେ ପାରମ୍ପରିକ ରୀତିନୀତି, ଧାର୍ମିକ ବାତାବରଣ ମଧ୍ୟରେ ପୂଜା ଅନୁଷ୍ଠିତ ହୋଇଥିଲା। ମୁଁ ସତଲାରୁ ହେଇଛେ, ଆରୁ ଇଙ୍କି ତ 10-12 ବର୍ଷ ହେଲା ଆଇଲିନ। ବେପାର ବି ଭଲ ହେସି, ଲୋକ ବି ବହୁତ ଆସନ୍, ବହୁତ ଦୂରିଆ ଦୂରିଆ ରହୁଛନ୍ ଲୋକ, ଭଲ ଗୋଟେ ଜାଗାରେ ସବୁ ସାମାନ ପେଇ ପାରୁଛନ୍। ଆରୁ ଲୋକ ବି ଭଲ ହେ, ଚୋରି ହାରି କିଛି ଅସୁବିଧା ନାହିଁ, ଖାଲି ପାଣିର ଟିକେ ଅସୁବିଧା ହେଉଛି, ଆରୁ ସବୁ ଠିକ ଚାଲିଛି, ବେପାର ବି ଠିକ ଚାଲିଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଏହି ସଂକ୍ରାନ୍ତି ମେଳା ନିମନ୍ତେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତ ଯୋଗ ଦେଇଥିଲେ। ଆସିଥିଲି, ମୋ ନାଁ ବର୍ଷା ସେନାପତି। ଏଠି କୁସୁର୍ଲା ବଜାରକୁ ଆସିଲୁ, ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ବଢ଼ିଆ ମୀନା ବଜାର ଲାଗିଛି। ଏଠି ଛୋଟ ଛୁଆମାନଙ୍କ ପାଇଁ ବହୁତ ଗୁଡ଼େ ଟଏସ୍ ଅଛି, ବହୁତ ସାମାନ ଅଛି। ଆମମାନଙ୍କ ପାଇଁ ବି ଚପଲ, ଡ୍ରେସେସ୍ ବହୁତ ସାମାନ ବସା ହେଇଛି। ଆଉ ଏଠି ବଡ଼ ଲୋକମାନଙ୍କ ପାଇଁ ବି ବହୁତ ସାମାନ ଅଛି। ଆଉ ସମସ୍ତଙ୍କ ପାଇଁ ଏଠି ମେଳା ଲାଗିଛି, ଝୁଲା ଅଛି, ଆକାଶ ଦୌଡ଼ି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ସବୁ ଲାଗିଲା। ଏଠିକି ଆସିକି ବହୁତ ବଢ଼ିଆ ଲାଗିଲା। କିସିଙ୍ଗରୁ ପରେଶ ପଟେଲଙ୍କ ସହ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।